ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ତରଫରୁ ବହୁତ ବଡ଼ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ବା ଏସ୍ଏ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏସ୍ଏ 1 ପରୀକ୍ଷାରେ ଯାହା ସବୁ ବ୍ୟବସ୍ଥା ଥିଲା, ଏସ୍ଏ 2ରେ ତାହା ଅପରିବର୍ତ୍ତିତ ରହିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ସମେତ ପରୀକ୍ଷା କେନ୍ଦ୍ର ବା ସେଣ୍ଟର ଆଦି ପୂର୍ବପରି ବଜାୟ ରହିବ। ମାତ୍ର ଏସ୍ଏ 1ରେ ପରୀକ୍ଷାର୍ଥୀଙ୍କର ଯେଉଁ ସେଣ୍ଟର ଥିଲା, ସେଥିରୁ ଏସ୍ଏ 2ରେ କେଉଁ ମାନେ କେତେକ ଜିଲ୍ଲାରେ କିଛି ସେଣ୍ଟର ପରିବର୍ତ୍ତନ ହେବାକୁ ଯାଉଥିବାର ନିର୍ଭରଯୋଗ୍ୟ ସୂଚନା ମିଳିଛି। ଦେଖନ୍ତୁ, ନିର୍ଭରଯୋଗ୍ୟ ସୂତ୍ର ସୂଚନା ମିଳିସାରିଛି। ଆଉ କେଉଁଠି ଗମନାଗମନ ଅସୁବିଧା ତ ଆଉ କେଉଁଠି ଆଇନ ଶୃଙ୍ଖଳା ସ୍ଥିତି ଆଦି କିଛି ସମସ୍ୟାକୁ ନେଇ ସେଣ୍ଟର ପରିବର୍ତ୍ତନ କରାଯିବା ଲାଗି ଜିଲ୍ଲାପାଳମାନେ ପ୍ରସ୍ତାବ ପଠାଇବା ପରେ ବୋର୍ଡ ସେଥିରେ ପରିବର୍ତ୍ତନ କରିବାକୁ ଯାଉଛି। ଯେଉଁ ବିଦ୍ୟାଳୟର ସେଣ୍ଟର ପରିବର୍ତ୍ତନ କରାଯିବ, ସେମାନଙ୍କ ଆଡମିଟ୍ କାର୍ଡ ମଧ୍ୟ ପରିବର୍ତ୍ତନ କରାଯାଇ ନୂତନ ସେଣ୍ଟର ନାମ ଉଲ୍ଲେଖ ରହିବ। ଏହି ସେଣ୍ଟର ପରିବର୍ତ୍ତନ ଜିଲ୍ଲା ସ୍ତରରୁ ଆସିଥିବା ନିଷ୍ପତ୍ତି ଆଧାରରେ ହେଉଛି ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। କେତୋଟି ହାତ ଗଣିତ ମାନେ ହାତ ଗଣତି ସେଣ୍ଟରକୁ ହେଲା, କେତୋଟି ହାତ ଗଣତି ସେଣ୍ଟରକୁ ଛାଡ଼ିଦେଲେ ରାଜ୍ୟର 30ଟି ଯାକ ଜିଲ୍ଲାରେ ପୂର୍ବ ସେଣ୍ଟର ଯାହା ଥିଲା, ସେଇ ଆଧାରରେ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତ ଏସ୍ଏ 1 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ 3029 ସେଣ୍ଟର ମାନେ ସ୍ଥିର ହୋଇଥିବା ବେଳେ ଏସ୍ଏ 2 ପରୀକ୍ଷାରେ ଆଉ ଦୁଇଟି ସେଣ୍ଟର ବୃଦ୍ଧି କରାଯିବାକୁ ଯୋଜନା ରହିଛି। ସେହିପରି ପ୍ରଶ୍ନପତ୍ର ଗଚ୍ଛିତ ରଖିବା ଲାଗି ରାଜ୍ୟରେ 316ଟି ନୋଡାଲ ସେଣ୍ଟର କରାଯିବ। ପ୍ରଶ୍ନପତ୍ରର ସୁରକ୍ଷା ଏବଂ ଭାଇରାଲ ରୋକିବା ଲାଗି କେତେକ ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ସୁରକ୍ଷା କର୍ମୀ ମୁତୟନ କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସେହିପରି ଅଧିକ ପର୍ଯ୍ୟବେକ୍ଷକ ନିୟୋଜନ କରିବା ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ନେଇ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ ବୋଲି ସୂଚନା ମିଳିଛି। ଏଥିରେ ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ମାନେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସମେତ ବୋର୍ଡ କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଯୋଗ ଦେବେ ବୋଲି ଜଣାଯାଇଛି। 80 ନମ୍ବର ବିଶିଷ୍ଟ ଏହି ପରୀକ୍ଷାରେ ଏସ୍ଏ 1 ପରି ଏସ୍ଏ 2ରେ ମଧ୍ୟ ଛାତ୍ରଛାତ୍ରୀମାନେ 50 ମାର୍କ ବିଶିଷ୍ଟ ଅବଜେକ୍ଟିଭ ଓ 30 ମାର୍କ ବିଶିଷ୍ଟ ସବଜେକ୍ଟିଭ ପ୍ରଶ୍ନ ମାନେ ପ୍ରଶ୍ନ ଉତ୍ତର ଦେବେ ବୋଲି ସୂଚନା ମିଳିସାରିଛି।